ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଏ ଗାଣ୍ଡି ଫଟା ଥଣ୍ଡାରେ ଆପଣମାନେ ଗୁଡ଼ାଗୁଡ଼ି କରି ବୁଲାବୁଲି କରୁଥିବେ। ହଉ, ସେ ଯାହା ବି ହଉ, ଆମେ ସମସ୍ତେ ପାଠ ପଢ଼ିଛେ, କେତେକେ ପାଠ ପଢ଼ି ଆସୁଛନ୍ତି ଆଉ କେତେକେ ଯାଉଛନ୍ତି। ତ ଆମର ଏ ପାଠପଢ଼ା ଜର୍ଣ୍ଣିରେ ସମସ୍ତଙ୍କର ଲାଇଫରେ କିଛି ନା କିଛି ମେମୋରି ଥାଏ। ଆମେ ବୁଲିଛେ, ଖେଳିଛେ, ଡାନ୍ସ କରିଛେ, ଦୁଷ୍ଟାମି କରିଛେ, ଚଗଲାମି କରିଛେ, you know ସରି କରିଛେ। ତ ଆଜିକା ଏଇ ମଡ଼ର୍ଣ୍ଣ ଯୁଗରେ ଏଇ ମଡ଼ର୍ଣ୍ଣ କଲେଜ ପାଠପଢ଼ା ଗୋଟେ କେମିତି ଚାଲିଛି ଆଉ ଏଇ ମଡ଼ର୍ଣ୍ଣ କଲେଜର ପରିବେଶଟା କେମିତି, ଏସବୁ ବିଷୟରେ ଜାଣିବା ଗୋଟେ ମଡ଼ର୍ଣ୍ଣ ଛାତ୍ର ମାଧ୍ୟମରେ। ତ ଦୟାକରି ଘରେ ଯାହା ଅଛି ଗୁଡ଼ାଗୁଡ଼ି କରି ବସନ୍ତୁ କି ଶୁଅନ୍ତୁ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ। ତ ଚାଲନ୍ତୁ, ସମୟକୁ ବର୍ବାଦ ନ କରି ଆରମ୍ଭ କରିବା ପଡ଼କାଷ୍ଟ। Yeah. Oh ଭାଇ, how are you? Yeah, okay. By the way, what's your name? KTM lover? No, name. ହଁ, ଆଟିଟ୍ୟୁଡ୍ କିଙ୍ଗ। ନାଇଁ ଭାଇ, ବାପା ମା କୋଉ ନାଁ ଦେଇଛନ୍ତି? ଗାଣ୍ଡୁ। ୱାଓ, ବହୁତ ବଢ଼ିଆ ନା। ତ ଆପଣ ବର୍ତ୍ତମାନ ଗୋଟେ ମଡ଼ର୍ଣ୍ଣ ଛାତ୍ର, ମଡ଼ର୍ଣ୍ଣ କଲେଜରେ ପଢ଼ୁଛନ୍ତି। ତ ଘରଠୁ କଲେଜ ପର୍ଯ୍ୟନ୍ତ କେମିତି ପ୍ରିପାରେସନ୍ ରହୁଛ? ରୁଟିନଟା କ'ଣ ରହୁଛି? ମାନେ କେତେବେଳେ ଉଠୁଛ, କେତେବେଳେ ପଢ଼ୁଛ, କେତେବେଳେ ଟାସ୍କ କମ୍ପ୍ଲିଟ୍ କରୁଛ, ସେସବୁ ବିଷୟରେ ଟିକେ କହିବେ? ତ ମୁଁ ସକାଳୁ ପାଖାପାଖି 10:30ରେ ଉଠେ। ମୁଁ ଯେମିତି ଉଠେ, ମୋବାଇଲଟାକୁ ମୁଣ୍ଡିଆ ମାରେ, ତାପରେ ଯାଏ ହ୍ୱାଟ୍ସଅପ୍। ହ୍ୱାଟ୍ସଅପ୍ରେ ଷ୍ଟାଟସ୍ ଚେକ୍ କରେ, ଖାଲି ଝିଅମାନଙ୍କର। ହ୍ୱାଟ୍ସଅପ୍ ପରେ ଯାଏ ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମରେ ଷ୍ଟୋରି ଚେକ୍ କରେ, ଖାଲି ଝିଅମାନଙ୍କର। ପୁଅମାନଙ୍କର ଚେକ୍ କରୁନି। ଆରେ ସାର୍, ମୋର ବି ଢାମଣା, ତାର ବି ଢାମଣା, ଢାମଣା ଢୁମୁଣି ହେଲେ ଲଜା ଲଜା। ଏ ଦୁଇଟା ସରିଲା ପରେ ସିଧା ଯାଏ ୟୁଟ୍ୟୁବ। ସେଠି ମୁଁ କିଛି ଶିଖେ ନୂଆ ନୂଆ ଜିନିଷ, ଯେମିତି how to impress a girl, how to speak with new new girl, how to take a girl to direct OYO. ଏଇସବୁ ଭିତରେ ଟାଇମ୍ ହେଇଯାଇଥିବ 11:40 45। ସିଧା ଯାଏ ବାଥରୁମକୁ, ଝାଡ଼ା ଲାଗିଲେ ହଗେ, ନହେଲେ ଦାନ୍ତରେ ବ୍ରଶଟା ମାରେ, କୁଳୁ କୁଳୁ ଟିକେ କରିଦିଏ। ଆଉ ସିଜିନ୍ ତ ଦେଖୁଛନ୍ତି ସାର୍, ଗାଧେଇବା ସିନ୍ ତ ଟୋଟାଲ। ସିଧା ଯାଏ ପ୍ୟାଣ୍ଟ ସାର୍ଟ ଟିକେ ଗଳାଗଳି କରିଦିଏ, ସେଣ୍ଟଟା ଟିକେ ମାରିଦିଏ ପୁରା ଭରି। ଘରେ ଯାହା ଥିଲେ ଖାଇ, ନହେଲେ ସିଧା ଯିବି ଟିଫିନ୍ ଦୋକାନ। ସେଠି ପୁରୀ, ଦୋସା, ଇଡଲି, ବରା ଯାହା ଥିଲେ ଦବେଇ ଖାଏ। ବାପା ତ ଦେଉଛନ୍ତି ପଇସା। ତ ଖାଇସାରିଲା ପରେ ମାତ୍ର 2-3 ମିନିଟ୍ ବାକି ଥିବ 11ଟା ବାଜିବ। ଟିଫିନ୍ ଦୋକାନରୁ କଲେଜକୁ 5 କିଲୋମିଟର। ମୁଁ ଏମିତି ଯିବି, ଯଦି ବାଟରେ କେଉଁ ଅଜା ଯାଉଥିବ ଲୁଙ୍ଗିଟା ପିନ୍ଧିକି, ଲୁଙ୍ଗିଟାଠୁ ଉପରେ ଯନ୍ତ୍ର ଦେଖାଯିବ, ସେତେ ସ୍ପିଡରେ ଯିବି କଲେଜ। କିନ୍ତୁ ଟାଇମରେ ଯାହା ବି ହେଇଯାଉ, କଲେଜ ଟାଇମରେ ପହଞ୍ଚେ। ତ କ୍ଲାସ ରୁମ୍ରେ ଟିଚର ମାନେ କେମିତି ତୁମକୁ ପଢ଼ାନ୍ତି, ତୁମେ କେମିତି ରେସ୍ପଣ୍ଡ କର? ସାର୍, ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ଟା ପଚାରିଲେ। ମୁଁ କଲେଜକୁ ଗଲା ପରେ ମୋର ଫେଭରେଟ୍ ପ୍ଲେସ୍ ହେଉଛି କ୍ଲାସ ରୁମ୍, ଯେଉଁଠି ଜ୍ଞାନ ମିଳେ। କଲେଜରେ ଯେତେ ବି ଲେକ୍ଚର ମାନେ ଅଛନ୍ତି, ସମସ୍ତେ ଏକ୍ସେଲେଣ୍ଟ ପଢ଼ାନ୍ତି, ନୋ ଡାଉଟ୍। କିନ୍ତୁ ଆମେ ତ ରହିଲୁ ମଝିରେ, ବେଳେବେଳେ ପଛରେ ନହେଲେ ମଝିରେ, ଆଗକୁ ଜମା ନାହିଁ। ଆଉ ଆଗରେ ଯିଏ ବସିଲା ସିଏ ଗାଣ୍ଡି ମରିଗଲା। ଲେକ୍ଚର ପଢ଼େଇବାଟା ବୁଝୁ କି ନ ବୁଝୁ, ମୁଣ୍ଡଟା ଏମିତି ହେଉଥିବ। ଆଉ ପଢ଼େଇବା ଟାଇମରେ ଆମେ ଆଉଟ୍ ଅଫ୍ ସିଲାବସରେ ରହୁ ପ୍ରାୟ ଟାଇମ୍। ଆମର ଗୋଲ ଖାଲି ହଲ୍ ଉପରେ ଏମିତି। ତ କ୍ଲାସ୍ ସରିଲା ପରେ ରିସେସ୍ ଟାଇମରେ କ'ଣ କର ସବୁ ତମେ? ସାର୍, ରିସେସ୍ ଟାଇମରେ ଯିଏ ଯାହା ମାଣ୍ଡୁକୁ ଧରି ବାଉଣ୍ଡ୍ରି ବାହାରେ, ଛାତ ଉପରେ, ନହେଲେ ବଣ ବୁଦାରେ ଖେଳୁଥିବେ ଏମାନେ। ଏଇଟା କୋଉ ଖେଳ? Cricket sir. ତ ଯାହା ମତେ ଲାଗୁଛି, ତମେ ସମସ୍ତେ କ୍ରିକେଟ ଖେଳରେ ଟାଇମ୍ ଦେଉଛ। ତ ପାଠ କେତେବେଳେ ସାର୍? ପାଠ ଆଜିକାଲି ଆଉ କିଏ ପଢ଼ୁଛନ୍ତି? ଡଲି ଭାଇନା ଦେଖ, ଚା ବିକି ବିକି ଆଜି ଦୁବାଇରେ ଅଫିସ୍ ଖୋଲିଲାଣି। ଚନ୍ଦ୍ରିକା ନାନୀ ବଡ଼ା ପାव ବିକି ବିକି ଆଜି ଲକ୍ଜରୀ ଲାଇଫ୍। ଆଉ ଆମେ ପାଠ ପଢ଼ି କ'ଣଟା ତାଡ଼ିଦେବୁ? କଲେଜ ଯାଉଛୁ ଖାଲି ଏନ୍ଜୟ କରିବା ପାଇଁ। ପ୍ରେଜେଣ୍ଟଟା ଟିକେ ପକେଇଦେବା, ସରିଲା ପରେ ଦେଖିବୁ କ'ଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିବୁ, ନହେଲେ କେରଲା, ତାମିଲନାଡ଼ୁ, ଚେନ୍ନାଇ, ଆନ୍ଧ୍ରା।